ସୁଉଚ୍ଚ ପାହାଡ଼, ସବୁଜ ବନାନୀର ଅପୂର୍ବ ସମ୍ଭାର, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କନ୍ଧମାଳ ଜିଲ୍ଲାର ଦାରିଙ୍ଗିବାଡ଼ି। କିଏ କହେ ଓଡ଼ିଶାର କାଶ୍ମୀର ତ କିଏ କହେ ଦାର୍ଜିଲିଂ। ସତେ ଯେମିତି କେଉଁ ଚିତ୍ରଶିଳ୍ପୀଟିଏ ଆଙ୍କି ଦେଇଛି ଏ ସୁନ୍ଦର ଉପତ୍ୟକାଟିକୁ। ଶୀତ ଋତୁର ଆଗମନରେ ଧଳା ଫରଫର ଚାଦର ପରି କୁହୁଡ଼ିର ଧଳା ଆସ୍ତରଣ ଘୋଡ଼େଇ ଦିଏ ପ୍ରକୃତି ଦେହରେ। ଏହାକୁ ଓଡ଼ିଶାର ଭୂସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ହିଲ୍ ଭିଉର ସନ୍ରାଇଜ୍ ପଏଣ୍ଟରୁ ଦାରିଙ୍ଗିବାଡ଼ିର ମନୋରମ ସୂର୍ଯ୍ୟୋଦୟ ଦେଖିବା ପାଇଁ ଦେଶ ବିଦେଶର ବିଭିନ୍ନ ସ୍ଥାନରୁ ଛୁଟି ଆସନ୍ତି ପର୍ଯ୍ୟଟକ। ସକାଳ ସୂର୍ଯ୍ୟର ସୁନେଲି କିରଣ ସ୍ପର୍ଶରେ ନାଚି ଉଠେ ପ୍ରକୃତି ରାଣୀ। ଏଠାକାର ହିଲ୍ ଭିଉ ପାର୍କ, ନେଚର ପାର୍କ, କଫି ବଗିଚା ଓ ପାଇନ୍ ବଣ ମୋହିଥାଏ ପର୍ଯ୍ୟଟକଙ୍କ ମନ। ରଙ୍ଗୀନ ଗଛଲତା, ଲାଲ ଟହଟହ କଫି ଫଳରେ ଭରପୁର ପ୍ରକୃତି ପର୍ଯ୍ୟଟକଙ୍କୁ ଭିନ୍ନ ଜଗତକୁ ନେଇଯାଏ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ଦାରିଙ୍ଗିବାଡ଼ିରେ ଏବେ 12ଟି ହୋଟେଲ ସହ ଜଙ୍ଗଲ ବିଭାଗର ଇକୋ କଟେଜ୍ ବି ରହିଛି। ଖାଲି ଏତିକି ନୁହେଁ, ଥୁରୁଥୁରୁ ଶୀତରେ ପାହାଡ଼ରେ ଟ୍ରାକିଂ ବି ଦିଏ ନିଆରା ଅନୁଭୂତି। ଦେଶର ଅଧିକାଂଶ ସହର ପ୍ରଦୂଷଣରେ ଅଣନିଶ୍ୱାସୀ ହେଉଥିବା ବେଳେ ଏଠାରେ ମିଳେ ସ୍ୱଚ୍ଛ ବାୟୁ, ପୁରା ସହର ପ୍ରଦୂଷଣ ମୁକ୍ତ। ପର୍ଯ୍ୟଟନର ଆହୁରି ଅନେକ ସୁଯୋଗ ଥିବା ଦାରିଙ୍ଗିବାଡ଼ିରେ ଭିତ୍ତିଭୂମିର ବିକାଶ କରାଗଲେ ଆହୁରି ପର୍ଯ୍ୟଟକଙ୍କ ସୁଅ ଛୁଟନ୍ତା।